ଫିଜିକ୍ ସହ ଫ୍ୟାସନ୍, ମ୍ୟୁଜିକ୍ ସହ କେମିଷ୍ଟ୍ରି ପଢ଼ିପାରିବେ ଛାତ୍ରଛାତ୍ରୀ। ଆଉ ପାଞ୍ଚ ନୁହେଁ, ତିନି ବର୍ଷର ବିଧିବଦ୍ଧ ଶିକ୍ଷାରେ ପାଦ ଦେବେ ଛାତ୍ରଛାତ୍ରୀ, କାରଣ ଦେଶରେ 34 ବର୍ଷ ପରେ ବଦଳିଛି ଶିକ୍ଷାନୀତି। ଦଶମ ଯୁକ୍ତ 2 ଢାଞ୍ଚାରେ ହୋଇଛି ପରିବର୍ତ୍ତନ, ଏଣିକି 15 ବର୍ଷର ଶିକ୍ଷା ବ୍ୟବସ୍ଥାରୁ 12 ବର୍ଷ ସ୍କୁଲ ଓ 3 ବର୍ଷ ଅଙ୍ଗନବାଡ଼ିରେ ପ୍ରାକ୍ ସ୍କୁଲ ପାଠ ପଢ଼ିବେ ପିଲା। ନୂଆ ଢାଞ୍ଚା ଅନୁସାରେ 3-8 ବର୍ଷ ମଧ୍ୟରେ ଫାଉଣ୍ଡେସନ ଷ୍ଟେଜ୍, 8-11 ବର୍ଷ ମଧ୍ୟରେ ପ୍ରାକ୍ ପ୍ରାଥମିକ, 11-14 ବର୍ଷରେ ପ୍ରିପାରେଟୋରି ଷ୍ଟେଜ୍ ଓ 14-18 ବର୍ଷରେ ରହିବ ସେକେଣ୍ଡାରୀ ଷ୍ଟେଜ୍। 5 ବର୍ଷ ପୂର୍ବରୁ ପିଲାଙ୍କ ପାଇଁ ବାଲ ବାଟିକାରେ ଦିଆଯିବ ତାଲିମ। ତେବେ ବଡ଼ କଥା ହେଉଛି, ଏଥର ପ୍ରତିବର୍ଷ ହେବନି ପରୀକ୍ଷା, ଛାତ୍ରଛାତ୍ରୀ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେଇପାରିବେ। ଅନ୍ୟ ଶ୍ରେଣୀରେ ପରୀକ୍ଷା ବଦଳରେ ଉପଯୁକ୍ତ ମୂଲ୍ୟାୟନ କରାଯାଇ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ରହିବ। ଦେଶର ସମସ୍ତ ସ୍କୁଲରେ 5ମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ବା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ। କିଛି କ୍ଷେତ୍ରରେ 8ମ ପର୍ଯ୍ୟନ୍ତ ମାତୃଭାଷା ପଢ଼ାଯିବ। ପ୍ରତି ଶ୍ରେଣୀରେ ଦିଆଯିବ ସଂସ୍କୃତ ଶିକ୍ଷା। 6ରୁ ଉର୍ଦ୍ଧ କ୍ଲାସ୍ଗୁଡ଼ିକ ପାଇଁ ଭୋକେସନାଲ କୋର୍ସ ଉପଲବ୍ଧ ହେବ। 8ରୁ 11 ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ଇଚ୍ଛାରେ ବିଷୟ ଚୟନ କରିପାରିବେ। ପିଲାଙ୍କ ମାର୍କ ନୁହେଁ, ଦକ୍ଷତା ଓ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ରିପୋର୍ଟ କାର୍ଡରେ ଛାତ୍ରଛାତ୍ରୀ ନିଜେ, ସହପାଠୀ ଓ ଶିକ୍ଷକଙ୍କ ରିପୋର୍ଟ ଦେବେ। ଆଜିର ସମୟର ଆବଶ୍ୟକତା ଦୃଷ୍ଟିରୁ 6ଷ୍ଠ ଶ୍ରେଣୀରୁ ପିଲା ପଢ଼ିବେ କୋଡିଂ। ଏଇ ଶିକ୍ଷାନୀତି ଯେଉଁ ଆସିଛି, ଏ ଶିକ୍ଷାନୀତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସରକାର। ପିଲାଟି 10ମ ଶ୍ରେଣୀ ଯାଏ ସେ କ'ଣ କଲା ତାର କିଛି ଆମେ ଜାଣିପାରୁନେ। ତ ବର୍ତ୍ତମାନ 3ୟ ଶ୍ରେଣୀରେ ଗୋଟେ ଆକଳନ କରାଯିବ, 5ମରେ ଗୋଟେ ଆକଳନ କରାଯିବ, 8ମରେ ଗୋଟେ ଆକଳନ କରାଯିବ, 10ମରେ ଗୋଟେ ଆକଳନ କରାଯିବ ଆଉ 2ଦ୍ୱାଦଶରେ ଗୋଟେ ଆକଳନ କରାଯିବ। ତା'ମାନେ ଦେଶର ଯେଉଁ 25 କୋଟି ପିଲା ଯେଉଁ ଶିକ୍ଷା ପ୍ରଣାଳୀରେ ପଢ଼ୁଛନ୍ତି ତାକୁ କେମିତି ଆଗକୁ ନେବେ। ଦ୍ୱିତୀୟ ବଡ଼ ଜିନିଷ କରାଯାଇଛି ଯେ ସବୁ ଷ୍ଟେଟ୍ମାନଙ୍କୁ ଗୋଟେ ଷ୍ଟେଟ୍ ସ୍କୁଲ ରେଗୁଲେଟରୀ ଅଥରିଟି କରିବେ ଏବଂ ହାୟର ଏଜୁକେସନ ପାଇଁ ନ୍ୟାସନାଲ ହାୟର ଏଜୁକେସନ ରେଗୁଲେଟରୀ ଅଥରିଟି କରାଯିବ। ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷା ପାଇଁ ରହିବ କମନ ଏଣ୍ଟ୍ରାନ୍ସ ବ୍ୟବସ୍ଥା। ନୂଆ ନୀତିରେ ଅଧାରୁ ପାଠ ଓ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ସ୍ନାତକ କାର୍ଯ୍ୟକ୍ରମ ଏବେ 4 ବର୍ଷିଆ ହେବ, ତେବେ ବିଏ, ବିଏସ୍ସି ଏବଂ ଭୋକାଲ କାର୍ଯ୍ୟକ୍ରମ 3 ବର୍ଷିଆ ରହିବ, ଆଉ 1 ବର୍ଷ ଗବେଷଣା ପାଇଁ ରଖାଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ଲାଗି କମନ ଏଣ୍ଟ୍ରାନ୍ସ ପରୀକ୍ଷା କରାଯିବ। ନୀତିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର କ୍ୟାମ୍ପସ୍ ଖୋଲିବା ଲାଗି ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁମତି ପ୍ରଦାନ କରାଯାଇଛି। ତେବେ 100 ବିଶ୍ୱବିଦ୍ୟାଳୟମାନଙ୍କୁ ଏହି ଅନୁମତି ମିଳିବ। ତେବେ ବନ୍ଦ ହେବ ଏମ୍ଫିଲ୍ ପାଠ୍ୟକ୍ରମ। ସ୍ନାତକ ବିଷୟରେ ମାଇନର ଏବଂ ମେଜର କୋର୍ସ ରହିବ, ଯେମିତିକି କୌଣସି ବିଜ୍ଞାନ ଛାତ୍ର ଫିଜିକ୍ସକୁ ମେଜର କୋର୍ସ ଏବଂ ମ୍ୟୁଜିକ୍କୁ ମାଇନର କୋର୍ସ ଭାବେ ରଖିପାରିବେ। ମାଇନର କୋର୍ସ ପାଇଁ ଏକାଧିକ ଅପସନ୍ ରହିବ। ଏହା ସହ ସବୁ ଉଚ୍ଚଶିକ୍ଷା ବିଭାଗକୁ କେବଳ ଜଣେ ଅଥରିଟି ନିୟନ୍ତ୍ରଣ କରିବେ। ସ୍କୁଲ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ମିଳିବ ପୁଷ୍ଟିକର ଖାଦ୍ୟ। ଉଚ୍ଚଶିକ୍ଷା ପାଇଁ ରହିବ କ୍ରେଡିଟ୍ ବ୍ୟାଙ୍କ। ସ୍କୁଲରେ 6ଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ଆରମ୍ଭ କରାଯିବ, ଆଉ ଏସବୁ ବଡ଼ ଯୋଜନା ପାଇଁ ଭାରତର ମୋଟ GDPର 6% ଖର୍ଚ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ।